निज मोबाइल रु अन्य जनक पत्नी को मोबाइल को मेसेज पळेथिला एथिपई बंधा होई माड़ खाइबा सह लंडा करी शांत बेटिया गले एबे गुरुतर हेबारु से मेडिकल ले चिकित्सित होउछंती उभय। घटना घटीछि कटक जिला सालेपुर ब्लॉक रायसुंगुडा गाँव रे। एही गाँव रवींद्र महांती तांको मोबाइल रु सेही गाँव जणे व्यक्ति को पत्नी को मेसेज भूल ले पठाई देथिबारु तांको परिवार और संपर्क से उत्क्षिप्त होई तांको प्रथमे तांको पत्नी चिन्मयी महांती को खुंटरे बांधी पिटिले एवं परे तांको खुंटरे बांधी पिटिबा सह लंडा करी सात बेंटिया करथिबा सेमाने सालेपुर थाना रे लिखित अभियोग करथिबा कहिछंती एवं घटना परठारु भयरे तांको जीवन प्रति विपद रहिथिबारु रवींद्र तांको पत्नी गाँ छाड़ी अन्यत्र रही आसुछंती। घरे तांकर तीनोटी पिला थिबारु सेमानको जीवन प्रति विपद रहिथिबा उभय रवींद्र तांको पत्नी कांदी कांदी अभियोग करिछंती। अन्यपटे सूचना अनुजाई आज रवींद्र और तांका पत्नी नायापाई सालेपुर थाना को जाउथिबा बेले रवींद्र असुस्थ होइछिबारु तांको दमकल बाहिनी साहाज्यले सालेपुर गोष्ठी स्वास्थ्य केन्द्र रे चिकित्सा पई भर्ती करा जायछि। सेपटे पुलिस तदंत आरंभ करिछि हेले पुलिस रो कोनोसी प्रतिक्रिया मिलि पारि नाही। ତାଙ୍କୁ ଏ ମୋବାଇଲ୍ରେ ଗୋଟେ ମେସେଜ୍ ଯାଇଛି ସେ ଗୋଟେ ସ୍ତ୍ରୀଲିଙ୍ଗ ମୋବାଇଲ୍ କି ସେଥିଲାଗି ସେଥିଲାଗି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କଲା ପରେ ସିଏ ସେଠୁ ଆମେ ନେଇ ପଳାଇଲେ ସେ କୁଆଡ଼େ ତା ଜୀବନ ବିକଳରେ ପଳାଇ ଯାଇକି ତାପରେ ସେଠୁ ସେ ଆମେ ସେଠୁ ଆମ ପାଖ ଲୋକ ଫୋନ୍ କଲେ ଫୋନ୍ କରି ତାକୁ ନେଇଗଲୁ ନେଇଯାଇକି ଗୋଟେ ଜାଗାରେ ରଖିଲୁ ରଖିଲା ପରେ ସେଠି ଯାଇକି ଗଣ୍ଡଗୋଳ କଲେ ତାଙ୍କୁ ତ ଆସେ ନା ସେଠି ଗୋଟେ ପିଲା ବସେ ସେ ପିଲାଟା ପ୍ରାୟ ପଠେଇଛି ଏମାନେ କେମିତି ମୋର ଧର ଭାଇ ଏଇ ଲାଗି କଲେ କାହିଁ ତୁମ ମୋବାଇଲ୍ ଆମ ମୋବାଇଲ୍ ମେସେଜ୍ ଯାଇଛି ଥାନାରେ ଆମେ ଅଭିଯୋଗ କରିଥିଲୁ ସେ କିଛି ଶୁଣେଇଲେନି ନ ଶୁଣିଲା ହେତୁ ଆମେ ଆପଣଙ୍କ ପାଖରୁ ଆସିଲୁ ଆଶ୍ରୟ ନେବାକୁ ମୁଁ କହିଲେ ତିନି ଦିନ ଭିତରେ ତୋ ସ୍ୱାମୀ ଆଣି ଦେଲେ ନହେଲେ ତୋତେ ଆମେ ମାରିଦେବୁ। ମୁଁ ତିନି ଦିନ ହେଲା ଖୋଜୁଛି ଖୋଜୁ ଖୋଜି ଆଜି ପାଇଲି ନେଇକି ଆସି ଆପଣଙ୍କ ପାଖରେ ପହଞ୍ଚିଲି। ଆମ ଗାଁ ଲୋକମାନେ ଯେଉଁମାନେ ଆମକୁ ଆଙ୍କୁ ବାଡ଼େଇଛନ୍ତି ବାବାଜୀ ମହାନ୍ତି ଆଉ ବବୁଲ ମହାନ୍ତି ଆଉ ମିଲୁଆ ମହାନ୍ତି ଆମେ ଯାଇଥିଲୁ ଥାନାକୁ ଥାନାରୁ ଆଇସ୍ଙ୍କ ପାଖକୁ ଆଇସ୍ଙ୍କ ପାଖକୁ ଗଲାବେଳକୁ ମୋ ସ୍ୱାମୀ ବାଟରେ ବାନ୍ତି ଉଛଳ କଲେ କଲାପରେ ମୁଁ ତାଙ୍କୁ ଧରଧରି ନେଇଗଲି ସେଠି ପଡ଼ିକି ଛାତି ଛାତି କ'ଣ ହେଲେ ସେଠୁ ବର୍ତ୍ତମାନ ଆମେ ଚାହୁଁଛୁ କେମିତି ମୋ ସ୍ୱାମୀ ତା ଭଲ ହେବ ତାପରେ ଆମେ ସୁରକ୍ଷିତରେ କେମିତି ଘରେ ରହିବୁ। ପିଲା ଛୁଆ ଗାଁରେ ଅଛନ୍ତି ମୋ ଶାଶୁ ଆଉ ଦିଅର ରଖିଛନ୍ତି ତାଙ୍କ ପାଖରେ ତାଙ୍କୁ ବି ମରାମରି କରି ଟଣାଟଣି କରି ତାଙ୍କୁ ବି କବାଟ ଫବାଟ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ରବୀନ୍ଦ୍ର ମହାନ୍ତି ଆଜ୍ଞା ମୋର ଗୋଟେ ମୋବାଇଲ ଥିଲା ଆମ ପୁଅ ଚଲାନ୍ତି ତା ମୋବାଇଲରୁ କିଏ ମେସେଜ ପଠାଇ ଦେଇଥିଲେ ମୁଁ ଜାଣିନାହିଁ। ମୋତେ ନେଇକରି ପାଞ୍ଚ ଜଣ ଲୋକ ମାରି ମାରି ଦରମରା କରିଦେଲେ ପିସିଆରୁ ଫୋନ୍ କଲାବେଳକୁ ନେଇକି ଅଲଗା ଜାଗା ଉଠେଇଲେ ମୋ ଜୀବନ ବିକ୍ରୟ ମୁଟା ଜାଗାକୁ ପଳେଇଯାଇ ରହିଥିଲି। କାଲି ରାତିରେ ଯାଇକି ମୋ ସ୍ତ୍ରୀ ନେଇକି ଆସିଲା କହିଲେ ଆଜ୍ଞା ସେ ଖୁଣ୍ଡାକିଛନ୍ତି ଚାଲ ମୁଁ ଏଠୁ ଆସିଲା ବେଳକୁ ମୋର ଆଉ କିଛି ଚାଲି ଚାଲି କାମ ଯାଇଛି ମୁଁ ଆଉ କିଛି ଜାଣିପାରିଲିନି ସାର୍ ଛାତି ମୁଣ୍ଡ ଖାଲି କ'ଣ ହେଇଯାଉଛି। ଚାରି ଜଣ ଆଜ୍ଞା ମାରିଛନ୍ତି ଜ୍ୱର ମୁହଁ କତିରେ ଆଜ୍ଞା ମୋର ମୁଣ୍ଡ ଗୋଡ଼ ହାତ ସବୁ କିଛି କାମ କରୁନି କି ନିଶ୍ୱାସ ମାରିପାରୁନି ସାର୍। କ୍ଷୀରୋଦ ମହାନ୍ତି ଆଉ ଜଣଙ୍କ ନାଁ ବବୁଲୁ ଆଉ ଜଣଙ୍କ ନାଁ ହେଉଛି ମିଲୁଆ ଆଉ ଜଣଙ୍କ ତାଙ୍କ ନାଁ ଜାଣିନାହିଁ। ଆଜ୍ଞା ମୁଁ କାନ ଫାନ ସବୁ ଫଟେଇ ଫାଟେଇ ଦେଲେ ଏତିକି କରିଦେଇଥିଲେ ସେ ସାତ ମିନିଟିଆ କରିଦେଇଥିଲେ ମୁଁ ଆଜ୍ଞା ନଣ୍ଡା ହେଇଗଲି। ଆଜ୍ଞା ଆମ ମୋବାଇଲ୍ରେ ଗୋଟେ ମେସେଜ୍ କ'ଣ ପଳେଇ ଯାଇଥିଲା ମୁଁ ତ ଜାଣିନି ଚଲା ଶିଖିନି କିଏ ପଠେଇଛନ୍ତି ମୁଁ ଆଉ ଜାଣିନି। ମୋ ପାଖରେ ଗୋଟେ ମିଲୁଆ ବୋଲି ପିଲା ବସିଥିଲା ସେ କିନ୍ତୁ ତା ସେ ମେସେଜ୍ ମୁଁ ବିଶ୍ୱାସ ସେଇ ମେସେଜ୍ ପଠେଇଥିବ କ୍ଷୀରୋଦ ସ୍ତ୍ରୀ କତିକି। ମୁଁ ଚାହୁଁଛି ମୋତେ ଏତିକି ଜାଗା ମୋ ପୁଅ ତିନିଟାକୁ ବି ବାନ୍ଧି ରଖିଛନ୍ତି ଏ ଯାଇ ଛାଡ଼ୁନାହାନ୍ତି କହୁଛନ୍ତି ମାରିଦେବେ ତମ ଦୁଇ ଜଣଙ୍କୁ ବି ମାରିଦେବେ ମୋ ପୁଅ ଦୁଇଟା ଝିଅଙ୍କୁ ଘର ଭିତରେ ରଖିଛନ୍ତି କବାଟ ଭାଙ୍ଗି ମୋ ମାଆକୁ ମାରି ଚାଞ୍ଚ ଦିନ ଆଣି ଖାଇନାହିଁ ନା ମୁଁ ଖାଇନା ଆଜ୍ଞା ମୁଁ କେମିତି କହିବି କହିଲି ଯଦି ମୁଁ କିଛି ଭୁଲ କରିଛି ଆଇନ ନା ଆଇନ କ'ଣ କରିବ ଆମେ ନିଜେ ଦଣ୍ଡ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଫଲୋ ସେୟାର୍ ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।